हेलो स्टूडेंट्स, तो प्रीवियस क्लास रे हमें प्रयत्न प्रमाद शिक्षण तत्व नियम विषय जानते आज हमें जो टॉपिक विषय जानवा से टॉपिक टी मोस्ट सिलेक्टिव जहाँकि तुम एग्जाम आसवर पॉसिबिलिटी बहुत अच्छी लॉन्ग टाइप रो क्वेश्चन टी आसे जोटा तुम साढ़े सात मार्क टाइप रो पड़े क्वेश्चन से क्वेश्चन टाइप रो ए क्वेश्चन टा आसवर बहुत चान्स अच्छी। तो मुझ क्लास स्टार्ट करिया पूर्व तुम मैं कही रखी जे मैंने मोर ये चैनल को नुआ आसीच से मैंने चैनल को सब्सक्राइब कर दियो और बेल आइकन को क्लिक कर दियो ता सहित मोर जब वीडियो तुम मैं भल लगे तो लाइक एंड शेयर भी करदेव ता सहित कमेंट भी करदेव। तो क्लास स्टार्ट करिया पूर्व तुम मेन टॉपिक जोड़ा आम जे विषय आज क्लास करिया से टॉपिक टी होची कौन अनुबंधित अनुक्रिया शिक्षण तत्व बा कंडीशन रेस्पॉन्स थियोरी ऑफ टीचिंग ए विषय आज आम जानवा यही तत्व बा यही शिक्षण तत्वर उपस्थापक होती किए ना इवान पी पावलोव जे कि रूसिया शरीर तत्वविद एवं मनस्तत्वविद। तो तांकर ए शिक्षण तत्व विषय जानिया पूर्व प्रथम आम जानवा जो अनुबंधित शिक्षण तत्व कौन अनुबंधित शिक्षण तत्वर प्रकृत अर्थ है जे प्रकृत प्रतिक्रियार रूपातरण को बुझाए ये जो अनुबंधित अनुक्रिया शिक्षण तत्व तार बेसिक अर्थ कौन हो ना प्रकृत प्रतिक्रियार रूपातरण को अनुबंधित अनुक्रिया बोली कहुए प्रकृत प्रतिक्रिया कौन साधारणतः आम जानचे जेकोसी प्राकृतिक उद्दीपकर संस्पर्श रे जेकोसी प्राणी आसवा पर से कौन करते प्राकृतिक प्रतिक्रिया ही सृष्टि करते किंतु बेले बेले देखा जाए कौन ना से ही प्राकृतिक उद्दीपक परिवर्ते प्राकृतिक प्रतिक्रिया परिवर्ते देमे कृत्रिम उद्दीपक प्रदान करू जेकोसी मनीष बा प्राणी हौ यदि से कृत्रिम उद्दीपकर संस्पर्श रे आसी थाए ताहले सेठी से मध्य की प्रकार प्रतिक्रिया सृष्टि करथाए प्रकृत प्रतिक्रिया बा प्राकृतिक प्रतिक्रिया सृष्टि करथे एटा किपर संभव ए क्लास रे हम विविडली जानिबा। तो प्रथम आम जानिबा जे ए पावलोव ए तत्व को उपस्थापन करिबा पूर्वरु एक परीक्षण करथिले से परीक्षण टी होची कोन ना कुकुर उपरे पावलोव को परीक्षा कि परीक्षा ना से एक कुकुर उपरे एही शिक्षण तत्व टी को परीक्षा करथिले प्रथम से कौन करते एक कुकुरटी को नहीं एक बाक्स भितर गोटे घर भितर आबद्ध कर रखी है जपरी आमर प्रयत्न प्रमाद शिक्षण तत्व किए करते थंडे करते ठीक से हीपरी पावलोव मध्य कुकुरटी को लेकिन एक घरे आबद्ध कर रखिले से घरे एक छोट रंध्र करते से रंध्र मध्यम जेकोसी प्राणी बाहर कौन होटा जापर तो से रंध्र बाहर अर्थात कुकुरटी आबद्ध थिबार बाहर परिवेश रे पावलोव कौन करथिले माछ हो कि मांस को से कौन करथिले बाहर रखिथिले के पावलोव तांकर परीक्षा को सफल करिबा पर से जते बेले मांसटी को रखिले सेते बेले कुकुरटी कौन गला से मांसटी को देखि तार प्रतिक्रिया प्रकाश कला कि प्रकार प्रतिक्रिया से प्रकाश करथिबो प्रकृत प्रतिक्रिया प्रकाश करे मांस को देखला से क्षुधार्ते सत्वे मांस देखा पर पटी कौन हो लाल गड़ थो तो सहीटा है कौन ना प्रकृत प्रतिक्रिया ता सहित पावलोव यही किसी दिन प्रथम मांस दे प्रकृत उद्दीपक प्राकृतिक उद्दीपक जोटा होपर से कौन कले से मांस सहित एक संजोग रक्षा कर घंटी शब्द बजाए तो मांस एवं घंटी शब्द ए दुईटी परस्पर मध्य कौन है संजोग स्थापन है जहाँकि कुकुरर मनरे भावना सृष्टि है से कौन भाविला जे जेते बेले घंटी बजा जाते बेले मो पाख को मांस खाद्यटी आसी जाटा से भावी कौन कला लाल गड़ाइबा आरंभ कला जहाँकि तार प्रतिक्रिया सृष्टि कला यहीपर है पावलोव मध्य किछि दिन पर कौन कले ना घंटी बजाइले केवल किंतु ताकू आउ खाद्य देले ना केवल घंटी बजाइले खाद्य प्रथमे खाद्य देले लाल गड़िला तापर खाद्य एवं घंटी बजाइले लाल भी गड़िला तापर पुणी कौन कले केवल घंटी बजाइले तो ये केवल घंटी बजाइबा द्वारा सेम प्रतिक्रिया सृष्टि होला जोटा कि प्राकृतिक प्रतिक्रिया लाल गड़ाइबा जो सेटा तार सृष्टि होला। तो समस्ते जानि सेठी से कौन कले ना सेठी से फील कले जेकोसी प्राणी हौ कि जेकोसी जीव हौ ताकु प्राकृतिक उद्दीपक परिवर्ते यदि कृत्रिम उद्दीपक प्रदान कराए जोटा कह जाए अप्राकृतिक उद्दीपक प्रदान करागले संस्पर्श आसवा पर ही प्राणीटी जीवटी कौन करें प्रकृत प्रतिक्रिया सृष्टि करें
ତ ସେ ଏକ ପରୀକ୍ଷା ଯେ କରିଥିଲେ ସେଇଟା ଆମେ ଏଇ ଡାଇଗ୍ରାମ ମାଧ୍ୟମରେ ଜାଣିବା ଯେ କି ପ୍ରକାର ପରୀକ୍ଷା କରିଥିଲେ ଆଉ ତାର ଫଳାଫଳ ମଧ୍ୟ କ'ଣ ହେଇଥିଲା। ପ୍ରଥମେ ସେ ଏକ ପରିବେଶ ସୃଷ୍ଟି କରିଥିଲେ, ସେଇ ପରିବେଶରେ ପ୍ରାକୃତିକ ଉଦ୍ଦୀପକ ପ୍ରଦାନ କରିଥିଲେ, ଅନୁବନ୍ଧିତ ଉଦ୍ଦୀପକ ପ୍ରଦାନ କରିଥିଲେ ଏବଂ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ସେ କ'ଣ କରିଥିଲେ ନା ସମ୍ପର୍କ ସ୍ଥାପିତ ହେବା ପୂର୍ବରୁ କୁକୁର ଏବଂ ସେହି ପ୍ରାକୃତିକ ଉଦ୍ଦୀପକ ମାଂସ ଏଇ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପିତ ହେବା ପୂର୍ବରୁ ସେ କ'ଣ କଲେ ନା କେବଳ ମାଂସ ଦେଇଥିଲେ, ଖାଦ୍ୟ ଯେଉଁଟା କ'ଣ ଦେଇଥିଲେ ଖାଦ୍ୟ ବା ମାଂସ ଦେଇଥିଲେ। ସେଇ ଖାଦ୍ୟ ଦେବା ସହିତ ସେ କ'ଣ କଲେ ଅନୁବନ୍ଧିତ ଉଦ୍ଦୀପକ କିଛି ପ୍ରଦାନ କଲେ ନାହିଁ, କେବଳ ଖାଦ୍ୟଟି ଦେଲେ। ସେ କେବଳ ଖାଦ୍ୟ ପ୍ରଦାନ କରିବା ଦ୍ୱାରା କ'ଣ ହେଲା ନା ଲାଳ କ୍ଷରିତ ହେଲା। ଲାଳ କ୍ଷରଣ ହେବାଟା କ'ଣ ତାଙ୍କର ନ୍ୟାଚୁରାଲ ରେସ୍ପନ୍ସ। ସେକେଣ୍ଡ ସେ କ'ଣ କଲେ ନା ସମ୍ପର୍କ ସ୍ଥାପିତ ହେବା ସମୟରେ ଯେତେବେଳେ ସେହି ଖାଦ୍ୟ ସହିତ କୁକୁରର ସମ୍ପର୍କ ଘନିଷ୍ଠ ହେଲା ସେତେବେଳେ ସେ କ'ଣ କଲେ ଖାଦ୍ୟ ଦେଲେ, ତା ସହିତ ଘଣ୍ଟି ଶବ୍ଦ ଦେଲେ ଯେଉଁଟାକି ଆନନ୍ୟାଚୁରାଲ ଷ୍ଟିମୁଲସ୍। ନ୍ୟାଚୁରାଲ ଷ୍ଟିମୁଲସ୍ କେଟା ଖାଦ୍ୟ, ଆନନ୍ୟାଚୁରାଲ ଷ୍ଟିମୁଲସ୍ଟା କ'ଣ ନା ଘଣ୍ଟିର ଶବ୍ଦ। ଏଇ ଦୁଇଟାର ସଂଯୋଗ ସ୍ଥାପନ କରି ଏକା ସମୟରେ ସେ କ'ଣ କଲେ କୁକୁରଟିକୁ ପ୍ରଦାନ କଲେ। ଏହି ପ୍ରକ୍ରିୟାକୁ ଅନବରତ କରିବା ଦ୍ୱାରା କ'ଣ ହେଲା ନା ସେମ୍ ପ୍ରତିକ୍ରିୟା ବା ନ୍ୟାଚୁରାଲ ରେସ୍ପନ୍ସ କୁକୁରଠାରେ ଆମକୁ ଦେଖିବାକୁ ମିଳିଲା ବା ପାଭ୍ଲୋଭ ଦେଖିବାକୁ ପାଇଲେ। କ'ଣ ହେଲା ନା ସେଇ କୁକୁରଟି ଲାଳ କ୍ଷରିତ କଲା। ତ ଥାର୍ଡ଼ ଷ୍ଟେଜ୍ରେ ସେ କ'ଣ କଲେ ସମ୍ପର୍କ ସ୍ଥାପିତ ହେବା ପରେ, ଥାର୍ଡ଼ ଷ୍ଟେଜ୍ଟା କ'ଣ ହେଉଛି ସମ୍ପର୍କ ସ୍ଥାପିତ ହେବା ପରେ କାହା ମଧ୍ୟରେ ସେ ଖାଦ୍ୟ ଏବଂ ଘଣ୍ଟି ସହିତ କୁକୁରଟିର ପ୍ରକୃତ ସମ୍ପର୍କ ପୁରାପୁରି ଆରମ୍ଭ ହେବା ପରେ ସ୍ଥାପନ ହୋଇସାରିବା ପରେ ସେ କ'ଣ କଲେ ନା ଖାଦ୍ୟ ଆଉ ଦେଲେ ନାହିଁ, ଯେଉଁଟାକି ପ୍ରାକୃତିକ ଉଦ୍ଦୀପକ ନ୍ୟାଚୁରାଲ ଷ୍ଟିମୁଲସ୍ ସେଇଟାକୁ ସେ ଆଉ ଦେଲେ ନାହିଁ, କେବଳ କ'ଣ ଦେଲେ ଘଣ୍ଟି ଶବ୍ଦ ଯେଉଁଟାକି ଅନୁବନ୍ଧିତ ବା କୃତ୍ରିମ ଉଦ୍ଦୀପକ ଆନନ୍ୟାଚୁରାଲ ଷ୍ଟିମୁଲସ୍। କେବଳ ସେ କ'ଣ ଦେଲେ ଘଣ୍ଟି ଶବ୍ଦକୁ ବଜାଇଲେ। ତ ଏଇ ଘଣ୍ଟି ଶବ୍ଦ ଦେବା ଦ୍ୱାରା ସେମ୍ ରେସ୍ପନ୍ସ ବା ସେମ୍ ପ୍ରତିକ୍ରିୟା ସୃଷ୍ଟି ହେଲା କୁକୁରଠାରେ ଯେ ସେ ଲାଳ କ୍ଷରଣ କଲା। ତ ଏଇଥିରୁ ସେ ଅନୁଧ୍ୟାନ କଲେ ଯେକୌଣସି ପ୍ରାଣୀ ବା ଯେକୌଣସି ଜୀବକୁ ପ୍ରାକୃତିକ ଉଦ୍ଦୀପକ ସଂସ୍ପର୍ଶରେ ଆସିବା ପରେ ସେ କ'ଣ କରିଥାଏ ପ୍ରକୃତ ପ୍ରତିକ୍ରିୟା ସୃଷ୍ଟି କରିଥାଏ, କିନ୍ତୁ କେତେକ ସମୟରେ ବା କେତେକାଂଶରେ ସେହି ଜୀବ ବା ସେହି ପ୍ରାଣୀ କୃତ୍ରିମ ଉଦ୍ଦୀପକର ସଂସ୍ପର୍ଶରେ ଆସିବା ପରେ ସେ ସେହି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ ଏବଂ ସେହି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି ହେବା ସହ ଯେଉଁ ପ୍ରକାର ଉଦ୍ଦୀପକଟି ବା ଯେଉଁ ପ୍ରକାର ପ୍ରତିକ୍ରିୟାଟି ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ସମସ୍ତେ ବୁଝିପାରିଲ କଣ୍ଡିସନ ରେସ୍ପନ୍ସ ଥିଓରି ଅଫ୍ ଟିଚିଂ କ'ଣ ନା ଯେକୌଣସି ପ୍ରାକୃତିକ ଉଦ୍ଦୀପକ ପରିବର୍ତ୍ତେ ବା ପ୍ରାକୃତିକ ଉଦ୍ଦୀପକ ପରିବର୍ତ୍ତେ ଯଦି କୃତ୍ରିମ ଉଦ୍ଦୀପକ ପ୍ରଦାନ କରାଯାଏ କାହାକୁ ଯେକୌଣସି ଜୀବ ବା ପ୍ରାଣୀକୁ କୃତ୍ରିମ ଉଦ୍ଦୀପକ ପ୍ରଦାନ କରାଯାଏ ତାଠାରେ କେଉଁ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେବ ସେହି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି ହେବ ଯେଉଁଟା ନ୍ୟାଚୁରାଲ ଷ୍ଟିମୁଲସ୍। ତ ସେଇ ନ୍ୟାଚୁରାଲ ଷ୍ଟିମୁଲସ୍ ବା ପ୍ରାକୃତିକ ପ୍ରତିକ୍ରିୟାକୁ ସେହି ପ୍ରାକୃତିକ ଅପ୍ରାକୃତିକ ବା କୃତ୍ରିମ ଉଦ୍ଦୀପକ ସହ ସଂଯୋଜନା କରିବାକୁ ସଂଯୋଗବାଦ ବା କ'ଣ କୁହାଯାଏ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ସମସ୍ତେ ବୁଝିପାରିଲେ କ୍ଲିଅର ହୋଇଗଲେ ଯେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ କ'ଣ। ଏହା ସହିତ ମୂଷାଙ୍କ ଉପରେ ସ୍କିନର ମଧ୍ୟ ପରୀକ୍ଷା କରିଥିଲେ ଏଇ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ବିଷୟରେ ପ୍ରପର୍ ଜାଣିବା ପାଇଁ କ'ଣ କରିଥିଲେ କେବଳ ଯେ ପାଭ୍ଲୋଭ ପରୀକ୍ଷା କରିଥିଲେ ତା ନୁହେଁ, ସ୍କିନର ଏବଂ ୱାଟସନ୍ ସ୍କିନର ଏବଂ ୱାଟସନ୍ କ'ଣ କରିଥିଲେ ନା ଏଇ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ସେ ଦୁଇଟି ପରୀକ୍ଷା କରିଥିଲେ। ତ ପ୍ରଥମେ ଆମେ ଜାଣିବା ସ୍କିନର ମଧ୍ୟ ସେହିଭଳି କିଛି ପରୀକ୍ଷା କରିଥିଲେ, ତାଙ୍କ ପରୀକ୍ଷାଟି କ'ଣ ଥିଲା। ସ୍କିନର ଗୋଟିଏ ମୂଷାକୁ ନେଇଥିଲେ, କ୍ଷୁଦାର୍ଥ ମୂଷା, ସେଇ ମୂଷାଟିକୁ ନେଇକି ସେ କ'ଣ କରିଥିଲେ ଏକ ପିଞ୍ଜରା ଭିତରେ ଆବଦ୍ଧ କରି ରଖିଥିଲେ, ପଞ୍ଜୁରୀ ଭିତରେ ରଖିବା ସହିତ ସେ ପଞ୍ଜୁରୀ ଭିତରେ ଗୋଟେ ଲୁହା ଛଡ଼ ରଖିଥିଲେ। ସେ ଲୁହା ଛଡ଼ଟିର ଏପରି ବ୍ୟବସ୍ଥା କରିଥିଲେ ଯଦି ସେ ଲୁହା ଛଡ଼ଟିକୁ ସାମାନ୍ୟ ଆଘାତ କରାଯାଏ ବା ଚାପି ଦିଆଯାଏ ତାହେଲେ ଉପରେ ଥିବା ଖାଦ୍ୟଟି କ'ଣ ହେବ ତଳକୁ ଚାଲି ଆସିବ, ଯାହାଦ୍ୱାରା ଯିଏ ବି କ୍ଷୁଦାର୍ଥ ଥିବ ବା ତା ଭିତରେ ଆବଦ୍ଧ ହୋଇଥିବ ସେ ଆରାମସେ ଖାଇପାରିବ। ତ ମୂଷାଟି ଯେହେତୁ କ୍ଷୁଦାର୍ଥ ଥିଲା ଏବଂ ତା ଭିତରେ ବନ୍ଧି ହୋଇଥିଲା ସେ କ'ଣ କଲା ଯେତେବେଳେ ଲୁହା ଛଡ଼ଟିକୁ ଚାପି ଦେଲା ସେତେବେଳେ କ'ଣ ହେଲା ଖାଦ୍ୟଟି ଆସିଗଲା, ସେ ଆରାମସେ ଖାଇଲା ଆନନ୍ଦର ସହିତ। ସେଇଟା ତା'ର ପ୍ରତିକ୍ରିୟା ହେଲା କ'ଣ
ତାକୁ କ୍ଷୁଧାର୍ତ୍ତ ଭୋକ ଲାଗୁଥିଲା, ଯାହାଦ୍ୱାରା ସେ ପ୍ରତିକ୍ରିୟା କଲା ଯେ ସେଇ ଲୁହା ଛଡ଼ଟିକୁ ବାରମ୍ବାର ଚାପିଲା। ଏହା ସହିତ ସ୍କିନର କ'ଣ କଲେ, ପରବର୍ତ୍ତୀ ସମୟରେ ସେହି ଲୁହା ଛଡ଼ ଉପରେ ଖାଦ୍ୟ ଆଉ ରଖିଲେନି, ଖାଦ୍ୟ ବ୍ୟବସ୍ଥା କଲେନି, କେବଳ ଲୁହା ଛଡ଼ଟିକୁ ରଖିଲେ, ମୂଷାଟିକୁ ତା ଭିତରେ ଆବଦ୍ଧ କରି ରଖିଲେ। ଯେତେବେଳେ କ୍ଷୁଧାର୍ତ୍ତ ଥାଉ କି ନଥାଉ ମୂଷାଟି, ସେ ତା ଭିତରେ ଆବଦ୍ଧ ହୋଇଥିଲା ଏବଂ ସେ ପ୍ରଥମରୁ ତା'ର ସାମାନ୍ୟ ଅଭିଜ୍ଞତା ଥିଲା ଯେ ସେଇ ଲୁହା ଛଡ଼ଟିକୁ ଆଘାତ କରିବା ଦ୍ୱାରା ଖାଦ୍ୟଟି ତା ପାଖକୁ ଆସି ପହଞ୍ଚି ଯାଉଥିଲା। ତ ସେ ଜାଣିନାହିଁ ଯେ ଖାଦ୍ୟ ଅଛି କି ନାହିଁ, ଯେହେତୁ ସେ ତା ସହିତ ଜଡ଼ିତ ରହିଯାଇଥିଲା, କାହା ସହିତ, ସେଇ ଲୁହା ଝଡ଼ ସହିତ, ଲୁହା ଛଡ଼ ସହିତ। ତ ସେ କ'ଣ କଲା, ସେଇ ଯେତେବେଳେ ଖାଦ୍ୟ ନଥିଲା ବି ସେ ସେଇ ପ୍ରତିକ୍ରିୟା କଲା, କ'ଣ କଲା, ସେଇ ଲୁହା ଛଡ଼ଟିକୁ ଚାପିଦେଲା ବା କ୍ରସ୍ କଲା। ସେଇ ଲୁହା ଛଡ଼ଟିକୁ ଫୋର୍ସ ବା କ୍ରସ୍ କରିବା ଦ୍ୱାରା କ'ଣ ହେଲା, ଖାଦ୍ୟ ଆସିଲା ନାହିଁ, କିନ୍ତୁ ତା ପାଖରୁ ପ୍ରତିକ୍ରିୟା କ'ଣ ହୋଇଥିଲା, ପ୍ରାକୃତିକ ପ୍ରତିକ୍ରିୟା ବା ନ୍ୟାଚୁରାଲ ରେସ୍ପନ୍ସ କ୍ରିଏଟ୍ ହୋଇଥିଲା। ଏହା ସହିତ ଠେକୁଆ ଓ ପିଲା ଉପରେ ୱାଟସନ୍ ମଧ୍ୟ ଏକ ପରୀକ୍ଷା କରିଥିଲେ। ୱାଟସନ୍ କ'ଣ କରିଥିଲେ, ଏକ ଠେକୁଆକୁ ନେଇଥିଲେ ଏବଂ ପିଲାଟି ନେଇଥିଲେ, ଏକ 2 ବର୍ଷର ଶିଶୁକୁ ନେଇକି ସେ କ'ଣ କରିଥିଲେ, 2 ବର୍ଷର ଶିଶୁ ସାମ୍ନାରେ ଗୋଟିଏ ଠେକୁଆକୁ ଆଣିକି ତାକୁ ଦେଲେ ଏବଂ ଠେକୁଆଟି କ'ଣ କଲା, ଠେକୁଆଟିକୁ ଦେଖି ଶିଶୁଟି ଆନନ୍ଦର ସହିତ କ'ଣ କଲା, ତାକୁ ସ୍ପର୍ଶ କଲା, ତା ସହିତ ଖେଳିଲା। ଏମିତି ବାରମ୍ବାର କରିବା ପରେ ସେହି ଠେକୁଆକୁ ପିଲାଟି ଠେକୁଆ ସହିତ ଖେଳିବା ସମୟରେ ଯଦି ଗୋଟେ ଶକ୍ତ ଆଘାତ କରାଯାଏ ବା ଶକ୍ତ ଶବ୍ଦ ଗୋଟେ ସୃଷ୍ଟି କରାଯିବ, ସେତେବେଳେ କ'ଣ କରିବ ନା, ପିଲାଟି ଠେକୁଆଟିକୁ ଦେଖି ଡରିଯିବ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦି ଠେକୁଆଟିକୁ ତାକୁ ଖେଳିବାକୁ ନ ଦିଆଯାଉ, ଯଦି ତା ସାମ୍ନାକୁ ଯଦି ବି ଚାଲି ଆସେ, ତା ଆଖପାଖରେ ଦେଖାଯାଏ ଠେକୁଆଟି, ତାହେଲେ ପିଲାଟି କ'ଣ କରିଥାଏ, ଚିତ୍କାର କରିଥାଏ ବା ଭୟଭୀତ ହୋଇଥାଏ। କାହିଁକି ନା, ପ୍ରଥମରୁ ସେ ଜାଣିଯାଇଥିଲା ଯେ ଠେକୁଆଟି ବା ଭୟଙ୍କର ପଶୁ ବୋଲି ଚାହିଁ ନଥିଲା, ସେଥିପାଇଁ ତା'ର ପ୍ରତିକ୍ରିୟା ଯେତେବେଳେ ତାକୁ ସେ ଆକ୍ରମଣ ନ କଲେ ବି ସେହି ପ୍ରତିକ୍ରିୟା ଦେଖାଉଛି, ଆକ୍ରମଣ କଲେ ମଧ୍ୟ ତା'ର ପ୍ରତିକ୍ରିୟା ଦେଖା ହେବା ସ୍ୱାଭାବିକ। ତ ଏଇଟା ଥିଲା କ'ଣ ନା, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ଯାହାକି ପାଭ୍ଲୋଭ୍, ସ୍କିନର ଏବଂ ୱାଟସନ୍ ନିଜର ପରୀକ୍ଷଣ ମାଧ୍ୟମରେ ଉପସ୍ଥାପନ କରିଥିଲେ। ତାପରେ ଆମେ ଜାଣିବା ଯେ ଏହି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ସୂଚନା ବା ଏଜୁକେସନାଲ ଇମ୍ପ୍ଲିକେସନ୍ ଗୁଡ଼ିକ କ'ଣ ରହୁଛି, ନେକ୍ସଟ କ୍ଲାସ୍ରେ ଆମେ ଜାଣିବା। Perfect.